ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ବଉଳା ଅମାବାସ୍ୟା। ତ ବଉଳା ଅମାବାସ୍ୟାରେ ମୁଁ ବନେଇବାକୁ ଯାଉଛି ଆଜି ଗଇଁଠା, ତାକୁ ବି କହନ୍ତି କ'ଣ କଇଁଆ, କଇଁଆ ଆଉ ମଣ୍ଡା ପିଠା। ତ ଚାଲନ୍ତୁ ଯିବା, ବନେଇବା ଆଜି ମଣ୍ଡା ପିଠା। ତ ମୁଁ କେମିତି କ'ଣ ବନାଉଛି ମଣ୍ଡା ପିଠା, ତ ଚାଲନ୍ତୁ ଯିବା ଦେଖିବା। ଯଦି କିଛି ତ୍ରୁଟି ଥିବ ତାହେଲେ ନିଶ୍ଚୟ ମୋତେ କହିବେ। ତ ଚାଲନ୍ତୁ ଯିବା ଦେଖିବା ମଣ୍ଡା ପିଠା। ତ ମୁଁ ଏଠି ଚାଉଳଟିକୁ ଭଲ ଭାବରେ ଧୋଇକି ଶୁଖେଇଦେଲି। ସେ ଏବେ ଶୁଖିଗଲା ଟିକେ, ତ ପବନ ବାଜିଗଲା। ତ ତାକୁ ଏବେ କ'ଣ କରୁଛି ନା ସବୁ ଯାକ ଚୁରି ଦେବା। ତ ଏବେ ଚୁରି ଦେଲି, ତ ଚୁରା ଚୁରି ହେଇଗଲା। ତ ତାକୁ ଏବେ କ'ଣ କରିବି ନା ସବୁ ଯାକ ଚଲେଇ ଦେବା। ଚଲେଇ ଦେଇକି ତାକୁ ତାର ଯେଉଁ ଖଦଡ଼ା ଅଂଶ ଥିବ ତାକୁ ବାହାର କରିକି ଗୋଟେ ଜାଗାରେ ରଖିବା। ତ ଆମେ ଏବେ କ'ଣ କରିବା ନା ମେଜରମେଣ୍ଟ କରିବା। ତ ଆମର କେତେ, ଯେତିକି ଆପଣ ଚୁନା ଦେଖିବେ, ମେଜରମେଣ୍ଟ କରିବେ, ଯେତିକି କପ୍ ମନେକର ଗୋଟେ ସାଇଜ୍ ନେଲେ କପ୍, ସେ କପ୍ରେ ଯେତିକି ଆପଣ ଚୁନା ମାପିଲେ ଚୁନା ହେଲା, ସେତିକି ଆପଣ ପାଣି ନେବାକୁ ପଡ଼ିବ। ତ ବାସ୍ ସେତିକି ପାଣି ଦେଇକି ତ ସ୍ୱାଦ ଅନୁପାତରେ ଲୁଣ ଆଡ଼୍ କରିଦେବା। ତ ତାକୁ ଏବେ ଛାଡ଼ିଦେବା କିଛି ସମୟ ପାଣି ଫୁଟିବା ପାଇଁ। ତ ପାଣି ଫୁଟି ହେଇଗଲେ ତ ଗୋଟେ ସ୍ପୁନ୍ ଘିଅ ପକାଇଦେବେ, ଯାହାକି ବର୍ତ୍ତନରେ ଲାଗିବନି, ଆରାମସରେ ବ୍ୟାଟର୍ ଛାଡ଼ିଯିବ ଚାରିଆଡ଼ୁ। ତ ମୁଁ କିଛି ଚୁନା ମୋର ଯେତିକି ଖଦଡ଼ା ବଞ୍ଚିଥିଲା, ମୁଁ ତାକୁ କ'ଣ କଲି ନା ପାଣି ଫୁଲେଇ ପୂରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ପାଣି ଭଳିଆ ତାକୁ କରିଦେଲି। ତ ପୁରା ମାପିକି ଦେଇଛି। ତ ମୋର 5 ଅଧେ ହେଲା ଚୁନା, ତ ମୁଁ 5 ଅଧେ ହିଁ ପାଣି ଦେଇଛି। ତ ପୁରା ସେତିକି ଘୋଳରେ ବି ସେତିକି ପାଣି ହିଁ ଦେଇକି ପୁରା ବନେଇଲି। ତ ଫାଷ୍ଟ ପାଣି ଯେମିତି ଫୁଟିଗଲା, ତ ତାପରେ ମୋର ଯେ ଘୋଳଟା ବନେଇଥିଲି, ଘୋଳଟିକୁ ପକାଇଦେଲି ଚୁନାର ଇଏକୁ। ତାପରେ ଅଳ୍ପ ଅଳ୍ପ ଚୁନା ପକାଇକି ତାକୁ ଏବେ ଜନ୍ତୁଣି ପ୍ରସ୍ତୁତ କରିବା। ତ ପୁରା ଏକାଥରେ ପକାଇବେନି, ଅଳ୍ପ ଅଳ୍ପ ପକାଇଲେ ପୁରା ମାନେ ପ୍ଲେନ୍ ପ୍ଲେନ୍ ହେଇ ହେଇ ଆସିବ। ତ ଏମିତି ଚକଡ଼ିବାକୁ ବି ପଡ଼ିବନି। ତ ଏବେ ଦେଖନ୍ତୁ, ମୁଁ ସବୁଯାକ ଚୁନା ପକାଇଦେଲି। ଏବେ ୟା ଦେହରେ ବିଲକୁଲ ବି ଆଉ ଚୁନା ବଞ୍ଚିଲାନି। ତ ଏବେ ତାକୁ କ'ଣ କରିବା ନା ଘୋଡ଼େଇକି ଧୀମା ଆଞ୍ଚରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପୁରା ଛାଡ଼ିଦେବା। ତ ସିଏ ଜନ୍ତି ହେଉଛି, ତ ତାକୁ ଧୀମା ଆଞ୍ଚ ଛାଡ଼ିଦେଲି। ତ ଏବେ ମୁଁ କ'ଣ କରୁଛି ନା କଢ଼େଇରେ ତେଲ ପକାଇଲି ଆଉ ଜିରା ପକାଇଲି। ପକାଇକି ଆଳୁ ଆଉ କୋବିକି କାଟି ରଖିଛି, ତାକୁ ଏବେ ଟିକେ ଅଳ୍ପକି ଭାଜିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜନ୍ତୁଣିଟା ରେଡ଼ି ହେଇଯାଇଛି, ବିଲକୁଲ ହାତରେ ବି ଲାଗୁନି। ଏଇଟା ହେଉଛି ବହୁତ ଭଲ ଟ୍ରିକ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ତ ହାତ ବିଲକୁଲ ବି ଏତେ ଲାଗୁନି, ଜଷ୍ଟ ଟିକେ ତେଲ ହାତ ହେଇକି ନହେଲେ ଘିଅ ମାନେ ପାଣି ହାତ ହେଇକି ତ ଆପଣମାନେ ପିଠା ବନେଇ ପାରିବେ। ତ ମୁଁ ଏଠି ପୁର ବନେଇବା ପାଇଁ ନେଇଛି, ଛେନା ପୁର ବନେଇବି। ତ ଛେନା ପୁର ପାଇଁ ନେଇଛି ନଡ଼ିଆ ନେଇଛି ଆଉ ଛେନା ନେଇଛି। ବାସ୍ ଛେନା ଗୁଡ଼ିକୁ ପକାଇଦେବି। ମୁଁ କ୍ଷୀର ଛିଣ୍ଡେଇକି ଛେନା ନେଇଥିଲି। ଯଦି ଆପଣଙ୍କ ପାଖରେ ଦହି ଛେନା ଥିବ ତ ଦହି ଛେନା ନେଇପାରିବେ। ତ ଏବେ ସ୍ୱାଦ ଅନୁପାତରେ ମୁଁ ଗୁଡ଼ ପକାଇ ଦେଉଛି। ତ ଗୁଡ଼ ବଦଳରେ ଆପଣମାନେ ଚିନି ବି ୟୁଜ୍ କରିପାରିବେ। ତ ମୁଁ ଏଇଠି ୟୁଜ୍ କରିଛି ଗୁଡ଼। ତ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଟିକେ କଢ଼େଇରେ ଏବେ ଅଳ୍ପ କି ଭାଜିଦେବା। ତ ପୁରା ଭାଜିଲା ଭିତରେ ଆମେ ଗୁଜୁରାତିର ଗୁଣ୍ଡ ରେଡ଼ି କରିଦେବା। ତ ମୁଁ ଏଇଠି ଚାରୋଟି ଗୁଜୁରାତି ଗୁଣ୍ଡ ନେଇଯାଇଛି। ବାସ୍ ତାକୁ ଏବେ ରେଡ଼ି କରିଦେଲି। ଦେଖନ୍ତୁ, ପୁର ବି ଭାଜି ହେଇଗଲା। ତ ଏବେ ତା ଦେହରେ ବାସ୍ ପକାଇଦେଲି ଗୁଜୁରାତିର ଗୁଣ୍ଡ। ଗୁଜୁରାତି ଗୁଣ୍ଡ ପକାଇଲେ ବହୁତ ଭଲ ବାସ୍ନା ଆସିଥାଏ ପୁରର। ତ ଏବେ ନଡ଼ିଆ ପୁର ରେଡ଼ି ହେଇଗଲା। ତ ଏବେ ବନେଇବା ବିରି ପୁର। ତ ମୁଁ ବିରିଟିକୁ ଭଲ ଭାବରେ ଧୋଇ ଦେଇଥିଲି। ତ ଧୋଇ ଧାଇକି ଏବେ କ'ଣ କଲି ନା ତାକୁ ଭଲ ଭାବରେ ବାଟିଦେଲି। ପୁରା ଟିକେ ଟିକେ ଖଦଡ଼ା ରଖିଥିଲି। ତ ଏବେ କ'ଣ କରିବା ନା ଆମେ ତା ଦେହରେ ଭୃସଙ୍ଗ ପତ୍ର ପକାଇଦେବା ଆଉ ଶୁଖିଲା ଲଙ୍କା ଆଉ ଜିରା ଆଉ ସ୍ୱାଦ ଅନୁପାତରେ ଲୁଣ। ତ ଲୁଣ ପକାଇ ଦେଇକି ତାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ତ କିଛି ସମୟ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ବାସ୍ କିଛି ସମୟ ଛାଡ଼ିଦେବା। ତ ରେଡ଼ି ହେଇଗଲା ଏଇଟା ଆମର ଏବେ ବିରି ବିରି ପିଠା ପାଇଁ ମସଲା। ତ ଏବେ ପ୍ରସ୍ତୁତ କରିବା କୋବିର ମସଲା। କୋବିର ମସଲା ପାଇଁ ମୁଁ ଏଠି ତେଲରେ ପିଆଜ ପକାଇ ଦେଇଛି। ତ ପିଆଜ ପକାଇ ଦେଇଛି, ଅଦା ଆଉ ରସୁଣ ମାନେ ପକାଇଦେଲି। ଟିକେ ଫ୍ରାଏ ହେଇଗଲେ ଏମିତି ଅଦା ରସୁଣ ପକାଇ ଦେଇକି, ତ ତାକୁ ଆମେ କ'ଣ କରିବା ନା ତା ଦେହରେ ସ୍ୱାଦ ଅନୁପାତରେ ଲୁଣ ପକାଇଦେବ ଆଉ ଟମାଟୋ, ହଳଦୀ ଗୁଣ୍ଡ ତ ପକାଇ ଦେଇକି ତାକୁ ଏବେ ଟିକେ ସମୟ ଭାଜିକି ବାହାର କରିଦେବା। ତ ଟିକେ ଥଣ୍ଡା ହେଇଗଲେ ତାକୁ ଆମେ ଗ୍ରାଇଣ୍ଡରରେ ପୂରେଇକି ଗୋଟେ ଭଲ ପେଷ୍ଟ ବନେଇଦେବା। ତ ଏବେ ପ୍ରସ୍ତୁତ ହେଇଗଲା ଆମର ପେଷ୍ଟ। ଚାଲନ୍ତୁ କଢ଼େଇରେ ଟିକେ ତେଲ ପକାଇଦେବା। ତ ତେଲ ପକାଇ ଦେଇକି ଟିକେ ଜିରା ପକାଇ ଦେଇକି ମସଲା ଗୁଡ଼ିକ ସବୁ ପକାଇଦେବା। ତ ମସଲା ଗୁଡ଼ିକ ପକାଇ ଦେଇକି ସେଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବାସ୍ ପକାଇଦେବା। ପକାଇ ଦେଇକି ତାକୁ ଆମେ ଟିକେ କଷି ଦେଇକି ତାପରେ ପରିବା ଗୁଡ଼ିକୁ ସବୁ ମିଶାଇଦେବା। ତ ଏବେ ପରିବା ଗୁଡ଼ିକୁ ପକାଇକି ସବୁ ଯାକ ଟିକେ ମସଲାରେ ଭଲ ଭାବରେ କଷିଦେବା। ତ କଷି ହେଇ ଆସିଲାଣି, ଟିକେ ପାଣି ଦେଲି। ପାଣି ଦେଇକି ଏବେ ରେଡ଼ି ହେଇଗଲା ଆମର କୋବିର ମଣ୍ଡା ମସଲା। ଦେଖନ୍ତୁ ତ କେତେ ବାସ୍ ବଢ଼ିଆ ଭାବରେ ଜଷ୍ଟ ଟିକେ ଅଟା ଡୋକୁ ବନଉଛନ୍ତି। ଚକଡ଼ି ଦେଇଥିଲି। ଏତେ ବି ଚକଡ଼ିବାକୁ ପଡ଼ୁନଥିଲା, କାହିଁକିନା ବହୁତ ମାନେ ଜଷ୍ଟ ଟିକେ ପାଣି ହାତ ପ୍ଲେନ୍ ହେଇକି ମାନେ ବଢ଼ିଆ ନରମ ବନେଇଛି ଜନ୍ତୁଣୀ। ତ ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ପିଠା ଗଢ଼ୁଛନ୍ତି। ଆଉ ପିଠା ଗଢ଼ିବାର ଏଇଟା ଗୋଟେ ବହୁତ ବଡ଼ ଟ୍ରିକ୍। ତ ସେ ବହୁତ ଭଲ ଭାବରେ ପିଠା ଗୁଡ଼ିକୁ ଗଢ଼ିଥାନ୍ତି। ତ ଦେଖନ୍ତୁ ସେ କେମିତି କ'ଣ ବନାଉଛନ୍ତି ପିଠା ଗୁଡ଼ିକ। ତ ଚାଲନ୍ତୁ ଏବେ ପିଠା ଗଢ଼ିବା। ତ ଏବେ ସେ ବନେଇଦେଲେ। ତ ଏବେ ତା ଦେହରେ ଛେନା ନଡ଼ିଆର ପୁର ଦେବେ। ତ ତାଙ୍କର ବନା ହେଇଗଲାଣି ପିଠା ଗୁଡ଼ିକ। ତ ଏବେ ମୁଁ କ'ଣ କରିଛି ନା ପାଣି ବସାଇ ଦେଇଛି ଇଟଲି ଛାଞ୍ଚରେ। ତ ମୁଁ ଏବେ ସବୁଯାକ ପ୍ଲେଟ୍ରେ ପିଠା ଗୁଡ଼ିକ ଇଟଲି ଛାଞ୍ଚରେ ଏବେ ଭରି ଦେଉଛି। ତ ଭରିକି ନେଇକି ତାକୁ ଏବେ ସିଝେଇ ଦେବା ପିଠା ଗୁଡ଼ିକୁ। କେତେ ତ ମୁଁ ଯାଉଛି ବସେଇ ଦିଏ ସୁନ୍ଦର ପିଠା ଗୁଡ଼ିକ। ଭାବରେ ଦେଖନ୍ତୁ, ମୁଁ ମଡି ଏଇ ହେଇଯାଇଛି। ଛାଞ୍ଚ ମୋର ଏଇଟା ଥିଲା। ରେଷ୍ଟ ପକୋଡ଼ା ତ ସବୁ ଏଇ ହେଇଗଲା। ଛାଞ୍ଚରେ ହିଁ ମୁଁ ବସେଇ ତ ଦେଲି। ଆମର ପଛରେ ବସିଲା ଏଠି ତା ପିଠା ଗୁଡ଼ିକ ବିରି ବିରି ବାଲା, ଆଉ ଇଏ ଏଠି ତା ନଡ଼ିଆ ଉପରେ ବାଲା। ନଡ଼ିଆ ଦେବି। ତ ଏବେ ରେଡ଼ି ହେଇଗଲା ଆମର ପିଠାର ପ୍ଲେଟ୍ଟି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠା ଗୁଡ଼ିକ ହେଇଯାଇଛି। ଆଉ ଇଏ ହେଉଛି ମଣ୍ଡା ପିଠା, ଇଏ ହେଉଛି ଯେଉଁ ନଡ଼ିଆ ମଣ୍ଡା, ଇଏ ହେଉଛି କୋବି ମଣ୍ଡା, ଇଏ ହେଉଛି ବିରି, ଆଉ ତା ପାଖରେ ଅଛି ଆମର ଗଇଁଠା ବା କଇ କଇଁଆ କୁହନ୍ତି। ତ ତାପରେ ମୁଁ ପିଠା ଗୁଡ଼ିକ ଏବେ ଭାଙ୍ଗିକି ଦେଖାଇ ଦେଉଛି। ଦେଖନ୍ତୁ କେତେ ମାନେ ନରମ ନରମ ହେଇଛି ପିଠା ଗୁଡ଼ିକ, ଆଉ ପୁର ଗୁଡ଼ିକ ବି ବହୁତ ସୁନ୍ଦର ଦେଖାଯାଉଛି। ତ ଆଉ ବିରିବାଲା ପିଠାକୁ ଆଉ ଭାଙ୍ଗିବି କ'ଣ, ବିରିବାଲା ପିଠା ତ ପୁରା ବଢ଼ିଆ ଦେଖାଯାଉଛି। ତ ଏବେ ରେଡ଼ି ହେଇଯାଇଛି ପୁରା ମୋ ପ୍ଲେଟ୍ଟା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ଫ୍ୟାମିଲି ଭିତରେ ନିଶ୍ଚୟ କରିକି ଖାଇବେ। ତ ରହିଲି, ବାଏ।